ରାଇରଙ୍ଗପୁର ସ୍ଥାନୀୟ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ରବିଶଙ୍କର ଶତପଥୀଙ୍କ ସଭାପତିତ୍ୱରେ ଜାତୀୟ ସେବା ଯୋଜନା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କାର୍ଯ୍ୟକ୍ରମ ଆରମ୍ଭରେ ଅଧ୍ୟାପିକା ତିଳୋତ୍ତମା ଷଡ଼ଙ୍ଗୀ ମନ୍ତ୍ର ଉଚ୍ଚାରଣ ପରେ ଏନ୍ଏସ୍ଏସ୍ର ଉପଦେଷ୍ଟା ଅଧ୍ୟାପକ ବିଜୟ କୁମାର ରାମ ସ୍ୱେଚ୍ଛାସେବୀଙ୍କ ସହିତ ଏନ୍ଏସ୍ଏସ୍ ସଙ୍ଗୀତ ଗାନ କରିଥିଲେ। ଅଧ୍ୟାପକ ଶ୍ରୀଯୁକ୍ତ ରାମ ସଭା କାର୍ଯ୍ୟ ପରିଚାଳନା କରି ଏହି ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏନ୍ଏସ୍ଏସ୍ର କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ରାଜେନ୍ଦ୍ର ମଣ୍ଡଳ ଏହି ଯୋଜନାର ସଂକ୍ଷିପ୍ତ ବିବୃତ୍ତି ଓ ମହାବିଦ୍ୟାଳୟ ତରଫରୁ ହୋଇଥିବା କାର୍ଯ୍ୟକ୍ରମର ବାର୍ଷିକ ବିବରଣୀ ପାଠ କରିଥିଲେ। ଅଧ୍ୟକ୍ଷ ଶ୍ରୀଯୁକ୍ତ ଶତପଥୀ ଏନ୍ଏସ୍ଏସ୍ର ଉଦ୍ଦେଶ୍ୟ ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖି ସ୍ୱେଚ୍ଛାସେବୀମାନଙ୍କୁ ଶିକ୍ଷା ସହିତ ସେବା ମାଧ୍ୟମରେ ନିଜର ବ୍ୟକ୍ତିତ୍ୱ ଏବଂ ଚରିତ୍ରର ବିକାଶ ପାଇଁ ଆହ୍ୱାନ ଦେଇଥିଲେ। ଅଧ୍ୟାପିକା ରାଜଶ୍ରୀ ଦାସ, ସେବତୀ ବେହେରା, ସୁମତୀ କବି ଓ ଯଶୋଧାରା ମହାନ୍ତ ଜାତୀୟ ସେବା ଯୋଜନା ପାଳନ ଅବସରରେ ଏହାର ଲକ୍ଷ୍ୟ ଓ କାର୍ଯ୍ୟକଳାପ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିମନ୍ତ୍ରଣରେ ସ୍ୱତନ୍ତ୍ର ଅତିଥି ଭାବେ କଲେଜର +3 ଶେଷ ବର୍ଷ ଛାତ୍ରୀ ଦେବଶ୍ୱିନୀ ମାଦଳୀ ଚଳିତ ବର୍ଷ ନୂଆଦିଲ୍ଲୀର ରେଡ୍ ଫୋର୍ଟଠାରେ ଅନୁଷ୍ଠିତ ସ୍ୱାଧୀନତା ଦିବସ ପାଳନ ଅବସରରେ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ ଦେଓ ବିଶ୍ୱବିଦ୍ୟାଳୟ ବାରିପଦାରୁ ମନୋନୀତ ହୋଇ ଯୋଗଦାନ କରି କଲେଜର ଗୌରବ ବୃଦ୍ଧି କରିଥିବାରୁ ଏହି ଅବସରରେ ତାଙ୍କୁ ଉତ୍ତରୀୟ ମାନପତ୍ର, ଟ୍ରଫି ଓ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ବିଶେଷ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହା ସହିତ ଡକ୍ଟର ମଣ୍ଡଳଙ୍କୁ ତାଙ୍କର ଉତ୍କୃଷ୍ଟ କାର୍ଯ୍ୟକଳାପ ପାଇଁ ମହାବିଦ୍ୟାଳୟ ତରଫରୁ ଅଧ୍ୟକ୍ଷ ଶ୍ରୀ ଶତପଥୀ ଅଙ୍ଗବସ୍ତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ। ଏହି କାର୍ଯ୍ୟକ୍ରମରେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ବହୁ ସଂଖ୍ୟାରେ ଛାତ୍ରୀମାନେ ଉପସ୍ଥିତ ଥିଲେ। ଶେଷରେ ଅଧ୍ୟାପିକା ପ୍ରିୟତମା ହେମ୍ରମ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳିନ୍ଦୁ ପରିଡ଼ାଙ୍କ ରିପୋର୍ଟ।